ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ସେଥିପାଇଁ ବର୍ଷକୁ ବର୍ଷ ପର୍ଯ୍ୟଟନମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭିତରକନିକାର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ପର୍ଯ୍ୟଟନ ବିଭାଗ ଭିତରକନିକାରେ ବିଳାସପୂର୍ଣ୍ଣ ବୋଟ୍ ଚଳାଇବାକୁ ଯାଉଛି। ଭିତରକନିକାରେ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ତିନୋଟି ନଦୀରେ ଅତ୍ୟାଧୁନିକ ବିଳାସପୂର୍ଣ୍ଣ ବୋଟ୍ ଚାଲିବ, ଯେଉଁଥିରେ ପର୍ଯ୍ୟଟକମାନେ ବୋଟ୍ ମଧ୍ୟରେ ନଦୀ ମଝିରେ ରାତ୍ରି ଯାପନ କରିପାରିବେ। ବୋଟ୍ ମଧ୍ୟରେ ସୋଲାର ଜେନେରେଟର, ଏସି ଭଳି ବିଭିନ୍ନ ଅତ୍ୟାଧୁନିକ ବିଳାସପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏହି ବୋଟ୍ ଭିତରକନିକା ଅଭୟାରଣ୍ୟ ମଧ୍ୟରେ ଚାଲୁଥିବାରୁ ମାଂସକୁ ବାଦ ଦେଇ ପର୍ଯ୍ୟଟକମାନେ ନିଜ ମନପସନ୍ଦର ଖାଦ୍ୟ ଖାଇପାରିବେ। ଭିତରକନିକାରେ ପୂର୍ବରୁ ଏହି ବିଳାସପୂର୍ଣ୍ଣ ବୋଟ୍ ଚାଲୁଥିଲେ ମଧ୍ୟ ପର୍ଯ୍ୟଟକ କେବଳ ଦିନବେଳା ଏହି ବୋଟ୍ରେ ବୁଲିବାକୁ ସୁଯୋଗ ପାଉଥିଲେ, କିନ୍ତୁ 2018 ଏହା ବନ୍ଦ ହୋଇଯାଇଥିଲା। ପୁନର୍ବାର ଏହି ବିଳାସପୂର୍ଣ୍ଣ ବୋଟ୍ ଭିତରକନିକାରେ ଚାଲିବାକୁ ଯାଉଛି, ଯେଉଁଥିରେ ପର୍ଯ୍ୟଟକମାନେ ରାତ୍ରିଯାପନ କରିବା ପାଇଁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଅଛି। ଏଥିରେ 4 ବୋଟ୍ ଚାଲିବାକୁ ଥିବାବେଳେ ଖୁବ୍ ଶୀଘ୍ର 2 ବୋଟ୍ ଚାଲିବା ପାଇଁ ଯାଉଛି। ପ୍ରତି ବୋଟ୍ରେ ରହିଛି 2 ଲେଖାଏଁ ବେଡ୍ରୁମ୍, ଯେଉଁଥିରେ 2 ଲେଖାଏଁ 4 ପର୍ଯ୍ୟଟକ ରହିପାରିବେ। ଏହାସହ ପ୍ରତି ପର୍ଯ୍ୟଟକଙ୍କୁ ଗୋଟିଏ ଦିନ ପାଇଁ 25,000 ଦେବାକୁ ପଡ଼ିବ। ଆମର ଚଳିତ ବର୍ଷ ବି ଭିତରକନିକା ଯେଉଁ କୁମ୍ଭୀରମାନଙ୍କର ପ୍ରଜନନ ସମୟ ରହୁଛି 1 ଜୁଲାଇ ପର୍ଯ୍ୟନ୍ତ ଆମର ଭିତରକନିକା ବନ୍ଦ ଥିଲା, ଏବେ 1 ଅଗଷ୍ଟରୁ ସେଇଟା ଖୋଲିବାକୁ ଯାଉଛି। 2 ବର୍ତ୍ତମାନ ସେଇଠି ବୋଟ୍ ଅଛନ୍ତି, ଯେଉଁଟା ଆମେ ଭିତରକନିକା ନ୍ୟାସନାଲ୍ ପାର୍କ ଭିତରେ ଯେଉଁ ପରମିସିବଲ ଏରିଆ ଅଛି ସେ ଏରିଆ ଭିତରେ ସେ ଟୁରିଷ୍ଟମାନଙ୍କୁ ନେଇକି ଯାଉଛନ୍ତି। ସେ ତା ଭିତରେ ନାଇଟ୍ ଷ୍ଟେରେ ବି ଫ୍ୟାସିଲିଟି ରହୁଛି। ପ୍ରକୃତିର ଅନବଦ୍ୟ ଉପହାର ହେଉଛି ବଙ୍ଗୋପସାଗର ତଟବର୍ତ୍ତୀ ବ୍ରାହ୍ମଣୀ ବୈତରଣୀ ଖରସ୍ରୋତାର ଯେଉଁ ମିଳନ ସ୍ଥଳରେ ଯେଉଁ ଅବସ୍ଥିତ ହେଉଛି ପ୍ରକୃତିର ଗନ୍ତାଘର ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନ 1975 ସରକାରୀ ସ୍ତରରେ ଗୋଟେ ସ୍ୱୀକୃତି ପାଇଲା। ସବୁଠାରୁ ଖୁସି ଖବର ହେଉଛି 1 ତାରିଖରୁ ଭିତରକନିକା ଖୋଲୁଛି, କିନ୍ତୁ ଭିତରକନିକାକୁ ଆସୁଥିବା ଆଗନ୍ତୁକ ପର୍ଯ୍ୟଟକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରକନିକାର ଦାୟିତ୍ୱରେ ଯିଏ ଅଛନ୍ତି ବନ ବିଭାଗ କରିଛନ୍ତି। ଭିତରକନିକାରେ ଏହି ବିଳାସପୂର୍ଣ୍ଣ ବୋଟ୍ ଚାଲିବା ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ଦ୍ରୁତ ବିକାଶ ହେବା ସହ ଦେଶ ବିଦେଶରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ବୁଲି ଆସିପାରିବେ। ସରକାରଙ୍କର ଏହିଭଳି ପଦକ୍ଷେପକୁ ଭରି ଭରି ପ୍ରଶଂସା କରିଛନ୍ତି ପରିବେଶବିତ୍। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।